ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରାହୁଲ, welcome କରୁଛି ମୋର ଆଉ ଗୋଟିଏ ଛୋଟିଆ ମିନି ବ୍ଲଗ୍କୁ। ଆଜି ସେ ରେଡ଼ି ହେଇଯାଇକି ସକାଳୁ ସକାଳୁ ଆମେ ଏବେ ବାହାରିଗଲୁ ଡ୍ୟୁଟି ଖାଇ ପିଇକି। ଆଉ ଆପଣମାନଙ୍କର ରଜ ତ ଶେଷ ହେଇଗଲା ଆମର। ଆଜି ରଜ ଶେଷ ହେଇକି ଆଜି ହେଇଗଲା 2 ଦିନ ରଜ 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 ଶେଷ ହେଇଗଲା। ସେ ଆମର ଏଇ କାମର କାମରେ ବି ସରିଗଲା ରଜ, ଜଣା ପଡ଼ିଲାନି। ଆଉ ମୁଁ କାମକୁ ଆସିକି ତାପରେ ଏବେ ଷ୍ଟାର୍ଟ କରିଦେଲି କାମ, କାହିଁକିନା ଡ୍ୟୁଟି ଟାଇମ୍ ହେଇଯାଇଥିଲା ଆମର ଓଟି। ଏଇ ସାର୍ଟଟା ପିନ୍ଧିକି ଯାଇଥିଲି ଯେ ବହୁତ ଗରମ ହେଉଥିଲା, ସେଥିପାଇଁ ଆସିକି ମୁଁ ଦ୍ୱିପହରେ ଗୋଟେ ପତଳା ସାର୍ଟଟା ପିନ୍ଧି ପକେଇଲି, କାହିଁକିନା ସେ ସାର୍ଟରେ ଅଧିକ ଗରମ ହେଉଥିଲା, ଖରା ଯେହେତୁ ଥିଲା ଦେଇକି। ତାପରେ ମୁଁ କମ୍ପାନୀ ପଳେଇ ଯାଇଥିଲି। କମ୍ପାନୀ ପଳେଇ ସାରିଲା ପରେ ଟିକେ ବୁଲାବୁଲି କରିଦେଲୁ। ଲଞ୍ଚ ଟାଇମ୍ ହେଇଥିଲା, ସେଥିପାଇଁ ଟିକେ ବୁଲାବୁଲି ଆମେ କରିଦେଲୁ। ଆଉ ଭାଇ, ଆଜି ମାଲ ଆସିଥିଲା ଆମ କମ୍ପାନୀର ଏତେ ଯେ, ଏଇ ଜିନିଷଟାକୁ କ'ଣ କୁହାଯାଏ ତୁମେ କହିବ କମେଣ୍ଟ ମାଧ୍ୟମରେ, ମୁଁ ନିଜେ ଜାଣିନାହିଁ। ତାପରେ ମାଲ ଆସିଥିଲା ଏଟା, ସମସ୍ତେ କାମ କରି କରି ଆଜି ବହୁତ ଥକି ଯାଇଛନ୍ତି, ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ବାହାରି ଆସିଥିଲୁ ଖଟି କରିବା ପାଇଁ, ମାନେ ବୁଲିବା ପାଇଁ। ମାଲ ଓହ୍ଲା ସାରିଲା ପରେ ତାପରେ ମଜା କର, ଯିଏ ଯାହାର ମଜା କରୁଛି। କିନ୍ତୁ ମିଥୁନ ଆଜି ଗୋଟେ କଥା କହିଲା, ମୋ ନିଜେ ବି ମୁଁ କେବେ ହେଲେ ଜାଣିନଥିଲି, ପ୍ରଥମ ଥର ଜାଣିଛି ଯେହେତୁ ମୋତେ ବି ଭଲ ଲାଗିଲା ଶୁଣିକି। ଆଉ ଆପଣମାନେ ବି ଜାଣିନଥିବେ ଯେ ଆମ ଯେକୌଣସି ମଣିଷ ମାନେ ମାପିବ ତୁମେ 3 3.5 ହାତ ହେଇଥିବ। ଆଉ ଯଦି ନ ହେଇଥିବ, ତାପରେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।